ଚାଲନ୍ତୁ ଦେଖିବା ମାଙ୍କଡ଼ର ଶେଷ ଯାତ୍ରା। ଆଉ ଆମ ହୋଟେଲ ମୁହଁରେ ଗୋଟେ ଟ୍ରାନ୍ସଫର୍ମରରୁ ମାଙ୍କଡ଼ଟି ସେ ଉପରେ ଯାଉଥିଲା, ତ ମାଙ୍କଡ଼କୁ ସର୍ଟ ହେଇଗଲା ଆଉ ତଳେ ପଡ଼ିଗଲା। ତା'ର ସାଥୀ ତା'ର ବନ୍ଧୁମାନେ ଆସିକି ସବୁ ଅନ୍ତିମ ସଂସ୍କାର ପାଇଁ ଜଗିଛନ୍ତି। ସବୁ ଆପଣମାନେ ଦେଖିପାରୁଥିବେ, ତ ବହୁତ ଗୁଡ଼ିଏ ମାଙ୍କଡ଼ ଆସିଥିଲେ ତାଙ୍କୁ ଶେଷ ଦେଖା କରିବା ପାଇଁ। ଆଉ ଆପଣମାନେ ବିଶ୍ୱାସ କରିବେନି, ମାଙ୍କଡ଼ଟିରେ ଏତେ ଉପରୁ ଜଳିକି ତଳେ ପଡ଼ିଗଲା। ଆଉ ଆପଣମାନେ ସେଇ ସମୟରେ ଥିଲେ କି ଆପଣମାନେ ମଧ୍ୟ ଟିକେ କାବା ହେଇଯାଇଥାନ୍ତେ। ଦେଖନ୍ତୁ, ମାଙ୍କଡ଼ମାନେ ସମସ୍ତେ ତାଙ୍କୁ ଦେଖୁଛନ୍ତି ଆଉ ଲୋକମାନଙ୍କୁ ତଡ଼ୁଛନ୍ତି ଯେ କାହିଁକି ମାରିଦେଲ ବୋଲିକି। ସେମାନେ ପୁରା ଭୟଭୀତ କରିଯାଇଛନ୍ତି ମାଙ୍କଡ଼ମାନେ, ଯେ ମନୁଷ୍ୟ କିଏ ମାରିଦେଲା ବୋଲି। ପ୍ରକୃତରେ ମନୁଷ୍ୟ କିଏ ମାରିନାହାନ୍ତି, ଏ ମାଙ୍କଡ଼ଟି ଟ୍ରାନ୍ସଫର୍ମର ଲାଗିଗଲା ଆଉ ସେ ସର୍ଟ ହେଇକି ତଳେ ପଡ଼ିଗଲା। ଆଉ ଲୋକ ପୁରା ଭିଡ଼ ହେଇଗଲେ, ପୁରା ଜମା ହେଇଗଲେ ସେଠି। ସେଇଥିପାଇଁ ମାଙ୍କଡ଼ କିଛି ଦଳେ ଥିଲେ, ତ